ଶୁଣୁନାହାନ୍ତି। ଆଜି ସକାଳେ ଗଲେ ସାର୍ ସିଭିଲ୍ ଡ୍ରେସ୍ରେ ଗଲେ, ଚାରି ଜଣ ଗଲେ ମୋ ଘର ଭିତରକୁ, ମୋ ଛୋଟ ଝିଅ 12 ବର୍ଷର ଝିଅ, ତାକୁ ଯାଇକି ଧମକ ଚମକ ଦେବାରେ ମୋତେ ମୋ ଝିଅ ଡାକିଲା, କହିଲା ମାମା କିଏ ଜଣେ ଆସିକି ମୁଁ ଧମକ ଚମକ କରୁଛି। ମୁଁ ଆସିଲା ଭିତରେ ଦେଖିଲି ଯେ ଭ୍ୟାନ୍ ଆସିକି ମୋ ସ୍ୱାମୀକୁ ହଜିନ ଧକ୍କା ମାରିକି ନେଇଗଲେ। ମୁଁ କହିଲି କିଛି କାହିଁକି କ'ଣ ଏପଟେ ନେଇଯାଉଛ, ମୁଁ ଗାଡ଼ି ଅଟକାଇ ଗଲା ଆସିକି ମୋ ଝିଅକୁ ଯେତେବେଳେ ଭିଡ଼ିକି ନେଇଗଲେ, ମୋ ଝିଅକୁ ଭିଡ଼ିକି ଆଣିଲା ଆସିକି ଆଇଆସି ଗୋଟେ କଇଁଥ କାଠ ପଡ଼ିଥିଲା, ସେଇଥିରେ ମୋ ହାତକୁ ବାଡ଼େଇଦେଲେ, ମୋ ହାତ ତା ଭିତରେ ଖଣ୍ଡିଆ ହୋଇଗଲା। ମୁଁ ଏଇଠିକି ଆସିଲା ପରେ ମୋତେ କହିଲେ ତୋ ସ୍ୱାମୀକି ମୁଁ ମାରିଦେବି, ଇଞ୍ଜେକ୍ସନ୍ ଦେଇ, ଯଦି ଟଙ୍କା ନଦେବୁ ମୁଁ ତୋ ସ୍ୱାମୀକି ଇଞ୍ଜେକ୍ସନ୍ ଦେଇକି ମାରିଦେବି, ମୋର କ'ଣଟା କରିବୁ କରିବୁ। ମୋ କଥା ସିନା ସେ ଶୁଣୁଛନ୍ତି ନା ଗୁଣ୍ଡାମାନଙ୍କୁ ଆରେଷ୍ଟ କରୁଛନ୍ତି, ମୋ ପିଲାମାନେ ଯଦି ଧମକ ଦେଇଛି ମାରିବା ପାଇଁ ତାଙ୍କୁ ଆରେଷ୍ଟ କରାଯାଉ।